ଓଡ଼ିଶାରେ ପଙ୍ଗପାଳଙ୍କ ସମ୍ଭାବ୍ୟ ଆକ୍ରମଣ ପ୍ରତିହତ କରିବାକୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସତର୍କ ରହିଛି। ଚାଷୀମାନେ ମଧ୍ୟ କୃଷି ବିଭାଗ ପରାମର୍ଶରେ ନିଜ ଅଞ୍ଚଳରେ ପଙ୍ଗପାଳ ଦମନ ପାଇଁ ଆଗଭର ହୁଅନ୍ତୁ। ଭାରତ ସରକାରଙ୍କ ଅନୁମୋଦିତ ରାସାୟନିକ କୀଟନାଶକ କ୍ଲୋରୋପାଇରିଫସ୍, ଡେଲ୍ଟାମେଥ୍ରିନ୍, ଫିପ୍ରୋନିଲ୍, ଲାମ୍ବ୍ଡା ସାଇହାଲୋଥ୍ରିନ୍ ଓ ମାଲାଥିଅନ୍ର ପ୍ରୟୋଗ କରନ୍ତୁ। ତେବେ ଏହାର ମାତ୍ରା ଓ ସିଞ୍ଚନ ପଦ୍ଧତି ସମ୍ପର୍କରେ କୃଷି କର୍ମଚାରୀଙ୍କଠାରୁ ବୁଝି ଏକା ଏକା କରିବା ବଦଳରେ ସାମୂହିକ ଭାବେ ଅଞ୍ଚଳ ଭିତ୍ତିରେ କଲେ ଅଧିକ ସୁଫଳ ମିଳିବ। ପଙ୍ଗପାଳ ଦଳ ରାତିରେ ବଡ଼ ବଡ଼ ଗଛ ଉପରେ ଖୁନ୍ଦି ହୋଇ ବସନ୍ତି। ସେଭଳି ଗଛ ତଳେ ବଡ଼ ପଲିଥିନ୍ ସିଟ୍ ବିଛେଇ ଡାଳଗୁଡ଼ିକୁ ହଲେଇଲେ ପଙ୍ଗପାଳମାନେ ତଳକୁ ପଡ଼ିବେ। ଆଉ ସେମାନଙ୍କ ଉପରେ ଏହି ଦ୍ରବଣ ସ୍ପ୍ରେ କରନ୍ତୁ ଅବା ଏକାଠି କରି କିରୋସିନ ମିଶା ପାଣିରେ ବୁଡ଼େଇ ଦେଲେ ସେମାନେ ନିପାତ ହୋଇଯିବେ। ପଙ୍ଗପାଳଙ୍କ ପାଇଁ ବିବ୍ରତ ନ ହୋଇ ମିଳିତ ଭାବେ ସେମାନଙ୍କ ମୁକାବିଲା କରନ୍ତୁ।